ଭୁବନେଶ୍ୱର ଆଉ କଟକ ପାଇଁ ଆଉ ଆଖପାଖ ମ୍ୟୁନିସିପାଲିଟି ପାଇଁ ଅର୍ବନ୍ ଲୋକାଲ ବଡ଼ିଜ୍ ପାଇଁ ମେଟ୍ରୋ ରେଲ୍ ସିଷ୍ଟମ୍ ହେବା କଥା। ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଆଉ କଟକରେ କିମ୍ବା ଅନ୍ୟ ପାଖରେ ରହୁଥିବା ମ୍ୟୁନିସିପାଲିଟିରେ ମାସ୍ ରାପିଡ଼ ଟ୍ରାନ୍ଜିଟ୍ ସିଷ୍ଟମ୍ ନାହିଁ। ଏ ଦିଗରେ କିଛିଟା ଅନୁସନ୍ଧାନ କରିଥିଲି। ଯେଉଁ ସହରୀ ବିକାଶ ମନ୍ତ୍ରାଳୟ ଭାରତ ସରକାରର ଅଧିକାରୀଗଣ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। ମେଟ୍ରୋ ରେଲ୍ ପଲିସି 2017 ଆମେ ସମସ୍ତେ ମିଶିକି ପଢ଼ିଲୁ, ସମୀକ୍ଷା କଲୁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅଧିକାରୀମାନେ ବି ପଢ଼ିଥିବେ। ବର୍ତ୍ତମାନ ସମୟ ଆସିଯାଇଛି ଯେ ଦୂରଦର୍ଶିତା ସହିତ ଆମକୁ ଭୁବନେଶ୍ୱର କଟକ ପାଇଁ ମେଟ୍ରୋ ରେଲ୍ ସିଷ୍ଟମ୍ ଆଣିବାକୁ ପଡ଼ିବ। କହିପାରନ୍ତି ଲୋକ ଯେ ଏତେ ଲୋକ ସଂଖ୍ୟା ନାହିଁ, କିନ୍ତୁ ମୁଁ କହିବାକୁ ଚାହେଁ ଯେ ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଯଦି ଯେଉଁ ସବୁ ସହରର 20 ଲକ୍ଷ 20 ଲକ୍ଷ ଲୋକ ସଂଖ୍ୟା ଅଛି, ସେମାନେ ପ୍ଲାନ୍ କରିପାରିବେ, ସେମାନେ ମେଟ୍ରୋ ରେଲ୍ ପାଇଁ ଯୋଜନା କରିପାରିବେ। ଆମକୁ ଯଦି କମ୍ ପଡ଼ୁଛି ବର୍ତ୍ତମାନ, ଆମେ ଖୋର୍ଦ୍ଧା ମ୍ୟୁନିସିପାଲିଟିକୁ ଯୋଡ଼ିଦେବା, ଆମେ ଜଟନୀ ମ୍ୟୁନିସିପାଲିଟିକୁ ଯୋଡ଼ିଦେବା, କିନ୍ତୁ ଆମକୁ ଗୋଟିଏ ରିପୋର୍ଟ ତିଆରି କରିବାକୁ ପଡ଼ିବ। ଆମକୁ କହିବାକୁ ଚାହେଁ ଯେ ଗୋଟେ ବହୁତ ଭଲ ଯୋଜନା ଅଛି, ଯେଉଁଟାକି ନିଶ୍ଚିତ ଭାବରେ ରାଜ୍ୟ ସରକାର ବି ଜାଣିଥିବେ, ଅର୍ବନ୍ ଟ୍ରାନ୍ସପୋର୍ଟ ପ୍ଲାନିଂ ଆଉ କେପାସିଟି ବିଲ୍ଡିଂ ସ୍କିମ୍ ଯେଉଁଟା ଅଛି ଭାରତ ସରକାରଙ୍କର ସହରୀ ବିକାଶ ମନ୍ତ୍ରାଳୟର। 50-50%, କେନ୍ଦ୍ର ସରକାର 50%, ରାଜ୍ୟ ସରକାର 50% ଟଙ୍କା ଯଦି ଦେବେ, ତାହେଲେ ଫିଜିବିଲିଟି ଷ୍ଟଡି ବି ହୋଇପାରିବ, ଗୋଟେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବି ହୋଇପାରିବ। ଆଉ ଯେଉଁ ସ୍ଥିତି ହେଲାନି ବର୍ତ୍ତମାନ, ଦେଖନ୍ତୁ ଭୁବନେଶ୍ୱର କଟକ ସବୁ ଅପକମିଂ ସିଟିଜ୍, ପପୁଲେସନ୍ ବି ବଢ଼ିଗଲାନି, ତା ଛଡ଼ା କମର୍ସିଆଲ୍ ଆକ୍ଟିଭିଟିଜ୍ ବି ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ଯଦି ଆମେ ଅନୁମାନ କରିବା ବର୍ତ୍ତମାନ, ନିଶ୍ଚିତ ଭାବରେ 2022 ଭୁବନେଶ୍ୱରର ପାଖାପାଖି 12 ଲକ୍ଷ ଲୋକ ସଂଖ୍ୟା ହୋଇଯାଇଥିବ ଅନୁମାନ କରାହେଉଛି, ଆଉ କଟକରେ ବି ପାଖାପାଖି 10 ଲକ୍ଷ ପପୁଲେସନ୍ ହୋଇଯାଇଥିବ। ଆମେ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟନୀ ମ୍ୟୁନିସିପାଲିଟି ବି ଯଦି ଯୋଡ଼ିଦେବା, ତାହେଲେ ଯେଉଁ କ୍ରିଟିକାଲ୍ ମାସ୍ ଅଛି, 20 ଲକ୍ଷ କ୍ରିଟିକାଲ୍ ମାସ୍, ନିଶ୍ଚିତ ଭାବରେ ଆମେ କ୍ୱାଲିଫାଇ କରିବା ଗୋଟେ ମେଟ୍ରୋ ରେଲ୍ ସିଷ୍ଟମ୍ ପାଇଁ। ଏଇଟା ହେଲେ ମୁଁ ଭାବୁଛି ଏଇଟା ବହୁତ ଭଲ ହେବ। ବଡ଼ ବଡ଼ ସହରରେ, ସବୁ ରାଜ୍ୟରେ, ଅଧିକାଂଶ ରାଜ୍ୟରେ ମେଟ୍ରୋ ରେଲ୍ ସିଷ୍ଟମ୍ ଆସିଗଲାନି, ଆଉ ଭୁବନେଶ୍ୱରରେ କଟକରେ କାହିଁକି ହୋଇପାରିବ ନାହିଁ। ବିଗତ ଦିନରେ ଗୋଟେ ସର୍ଭେ କରାହେଇଥିଲା, କିନ୍ତୁ କଥା ହେଉଛି ଯେ ସର୍ଭେକୁ ଆମେ ଗୋଟିଏ କିମ୍ବା ଯୋଡ଼େ ସହର ପର୍ଯ୍ୟନ୍ତ ସୀମିତ ରଖିବା ନାହିଁ। ଦୂରଦର୍ଶିତା ସହିତ ଆଖପାଖ ଅଞ୍ଚଳର ସବୁ ମ୍ୟୁନିସିପାଲିଟିକୁ ନେଇକି ଗୋଟେ କ୍ରିଟିକାଲ୍ ମାସ୍ ତିଆରି କରିବା ପାଇଁ ଚେଷ୍ଟିତ ହେବା। ଏଇଟା ସମ୍ଭବ, ଆମେ କରିପାରିବା, ଏଇଟା କରିବା କଥା। ମୁଁ ଯେମିତି କହିଲି, ଆମକୁ ଭିଜନେରୀ ହେବାକୁ ପଡ଼ିବ। ଆଉ ଆଗାମୀ ଦିନରେ ଆମେ କଟକରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ, ଆମେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ୟା ପାଇଁ ବି ଗୋଟେ ମେଟ୍ରୋ ରେଲ୍ ସିଷ୍ଟମ୍ ପାଇଁ ଯୋଜନା କରିପାରିବା। ତ ମୁଁ ଭାବୁଛି ଯଦି ଏ ଦିଗରେ ଫିଜିବିଲିଟି ଷ୍ଟଡି ହେଲା, DPR ତିଆରି କରାଗଲା, ନିଶ୍ଚିତ ଭାବରେ ଗୋଟିଏ ସମ୍ଭାବନା ଆମ ସମସ୍ତଙ୍କ ପାଖକୁ ଆସିବ, ଗୋଟିଏ କଥା ମୁଁ କହିବି। ଆଉ ଦ୍ୱିତୀୟ କଥା କହିବି ଯେ ଏ ଯେ ସ୍କିମ୍ ଅଛି, ଯେ ମେଟ୍ରୋ ରେଲ୍ ସିଷ୍ଟମ୍ ସ୍କିମ୍ ଅଛି, ଏ ସ୍କିମ୍ ଅନ୍ତର୍ଗତ ବି ଜଏଣ୍ଟ ଭେଞ୍ଚର ହୋଇପାରିବ। ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଭେଞ୍ଚର 50-50%ରେ ଇଏ ପୁରା ସ୍କିମ୍ଟା ରୋଲ୍ ଆଉଟ୍ ହୋଇପାରିବ। ତ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଡିମାଣ୍ଡ ହେବ ଯେ ମେଟ୍ରୋ ରେଲ୍ ସିଷ୍ଟମ୍ କରାଯାଉ। ଏ ଦିଗରେ କଥା ହୋଇଥିଲି, ଯେମିତି ମୁଁ କହିଲି, ଯଦି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରପୋଜାଲ୍ ଯାଇଥାନ୍ତା, DPR ତିଆରି ହୋଇଥାନ୍ତା, ପ୍ରପୋଜାଲ୍ ଯାଇଥାନ୍ତା, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ଦିଗରେ ସାହାଯ୍ୟ କରିବେ।